ତ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଦୁବଲାଗଡ଼ି। ଏନା ଟିକେ ମନ ହେଲା ଗରମ ଗରମ ପାଗରେ ଟିକେ ଫିଷ୍ଟ ଫିଷ୍ଟ କରିକି ଖାଇବା ପାଇଁ। ତ ଆମେ ସମସ୍ତେ ପ୍ଲାନ୍ କରିକି ଆସିକି ପହଞ୍ଚିଗଲୁ ଦୁବଲାଗଡ଼ି ଫିଷ୍ଟ କରିବା ପାଇଁ। ସେଠୁ ଗ୍ୟାସ୍ ଫ୍ୟାସ୍ ସବୁ ଭଡ଼ାରେ ମିଳେ, ନେଇନେଲେ। ତାପରେ ବାଟରେ ଯିବା ବେଳେ ମାଛ, ଚିକେନ୍ ଆଉ ମଟନ୍ ନେଇଗଲେ, କାହିଁକିନା ଆମ ଭିତରେ ମାଛ ଟିକେ ଖାଇବେ, ଚିକେନ୍ ପକୋଡ଼ା ଟିକେ ଖାଇବେ, ମଟନ୍ ଖାଇବେ। ତ ସମସ୍ତେ ବସିକି କଟାକୁଟି କଲୁ ପୁରା। ଆମେ ବିଚ୍ ସାଇଡ଼୍ରେ ଆକ୍ଚୁଆଲି ଥିଲା ଆଉ ସେଠି କେହି ବି ଫିଷ୍ଟ ଫିଷ୍ଟ ବଗେରା କରୁନଥିଲେ। ମାଛ ଛଙ୍କା ବି ଆମର ସରିଗଲା। ତାପରେ ଆଳୁ ଟିକେ ଭାଜିଦେଲେ, କାହିଁକିନା ମାଛ ତରକାରୀ ଆଗ ଟିକେ କରିବାର ଥିଲା। ତ ଆଳୁ ଟିକେ ଭାଜିଦେଲେ, ତାପରେ ପକୋଡ଼ା କରିକି ଓହ ଶାନ୍ତି ଗଲେ ପୁରା। କ'ଣ ମଜା! ପକୋଡ଼ା ପରେ ପରେ ଆମର ମଟନ୍ ଭାତ ବି ରେଡ଼ି ହେଇଗଲା। ଆଉ ମଟନ୍ ଗୁଡ଼ା ୱାହ, କ'ଣ ଲାଗୁଥିଲା ଭାଇ, ଜନ୍ନତ! ଖାଇଗଲେ ପୁରା ଟାଣିକି ଖାଇଗଲେ, କିଛି ଆଉ ଶୁଣିବାର ନାହିଁ। ଖାଇଯା, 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 ଖାଇଯା ରେ। ଖିଆ ପିଆ ସରିଲା ପରେ ଭାଇ, ବଡ଼ ଟେନସନ୍ ବାସନ ମାଜିବା। ତ ଯାହା ହଉ, ଆମେ ମାଜି ମୁଜାକି ବାହାରିଲେ ପୁଣି ଆମ ଘର ଆଡ଼କୁ।